ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ରମନା। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଅଂଶୁମାନ ବ୍ଲଗ୍ରେ। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଲା ଦୁର୍ଗା ପୂଜା ମାନେ ଦଶହରା, ଆଉ ଲକ୍ଷ୍ମୀ ମାଙ୍କର ବି ପୂଜା ଆଜି ବ୍ରତ ଅଛି। ତ ମୁଁ ଗାଧେଇକି ରେଡି ହେଇସାରିଲିଣି ଆଜି ପୂଜା କରିବା ପାଇଁ। 5:30 ଜମା ହେଇଛି। ଆଉ ଆଜି ଏମିତି ଗୋଟେ ଦିନ ବହୁତ ବଡ ଖୁସିର ଦିନ, ଯେହେତୁ ଆମର ଏଟା ପର୍ବ ଦଶହରା। ଆମର ଖଣ୍ଡା ଖେଳା ହୁଏ, ଖଣ୍ଡା ପୂଜା କରା ହୁଏ, ସବୁ କିଛି ହୁଏ। ତ ଏଟା ଗୋଟେ ବହୁତ ବଡ ଖୁସିର ଦିନ। ହେଲେ ମୋ ପାଇଁ ଖୁସିର ଦିନ ନୁହେଁ। ସମସ୍ତେ ଆସିବେ ଘରେ ମୋ, କିନ୍ତୁ ଜଣେ ଲୋକ ଆସିବେ। ସେ ଚୁପଚାପ କାନ୍ଥରେ ରହିଗଲେ। ଏତେ ଡାକିଲେ ବି ତମକୁ ଅସୁବିଧା ଯାଉନି। ଆସିବେ ଆସିକି କହି ଠକି ଦେଇକି ଏମିତି ଜାଗାକୁ ଗୋଟେ ଗଲେ, ଜାଗାର ଆଉ କେବେ ବି ଆସିବେନି। ବଡ ମିଛ ଆସିବେ। ମିଛ କହିକି ମତେ ସବୁଦିନ ପାଇଁ ଠକି ଦେଇକି ପଳେଇବେ।